ଜୀବନରେ ସୁଖ ନାହିଁ ନା ଶାନ୍ତି ନାହିଁ, ଖାଲି ଖଟ ଖା। ଦେଖୁନା ଭାତ କରିଛି, ବାଇଗଣ ଭର୍ତ୍ତା କରିଛି, ଡାଲମା କରିଛି, ନା କଖାରୁ ଫୁଲ ପିଠଉ ହେଲେ ଖାଇବି ନହେଲେ ନାହିଁ। ଦେଖୁନା କେମିତି ବଇଛନ୍ତି ଅନେଇକିରି, ଦେ ତାପରେ ଯାଇ ଖାଇବ। ମରିଗଲା ମଣିଷ, ମରିଗଲା। ମାଉସୀ ହେଇଛି ମାଉସୀ, ମାଉସୀ କେତେବେଳେ ଖାଉନି, ଖାଲି ମାଉସୀ ଆଜି ଖାଇଛ? କେତେବେଳେ ଖାଇ ରୋଷେଇ କଣ ବନଉଛ? ହେଇ ପରା କଖାରୁ ଫୁଲ ପିଠଉ କାହା ପାଇଁ? ଆମ ସାରଙ୍କ ପାଇଁ। ସାର କହିଛନ୍ତି କଖାରୁ ଫୁଲ ପିଠଉ ହେଲେ ଖାଇବେ, ନହେଲେ ଗୁଣ୍ଡା ଗଳିବନି। କଖାରୁ ଫୁଲ ହେଲା ଚୁଲି ଭିତରେ ପଶିଯିବି କି ଆଉ, ହେଲେ ତ ପୁଣି ଖାଇବା। ଖାଲି ତ ଫରମାଇଶ ପରେ ଫରମାଇଶ କରି ଖାଲି ଦିଅ ଆଉ ହେଲା, ଖାଇଦେବା ହେଲା ଗୁଣ୍ଡା। ନହେଲେ ମୁଁ ଖାଇବିନି, ନହେଲେ ମୁଁ ଖାଇବିନି। ନ ଖାଇଲେ ନ ଖାଅ, ଯା ସମୟ ଦରକାର କରିବାକୁ। ଖାଲି ମେସିନ୍ ତ ସାଙ୍ଗେ ସାଙ୍ଗେ ଖାଲି କରିକି ଦେଇଦେବି। କଖାରୁ ଫୁଲ ପିଠଉ ବୋପାଲ, ଖାଲି କଖାରୁ ଫୁଲ ପିଠଉ ଖାଇବି ନହେଲେ ନାହିଁ, ଭାତ ଗୁଣ୍ଡା ଖସିବନି। ନହେଲେ ତ ଖାଇବିନି ଆଉ। କଖାରୁ ଫୁଲ ପିଠଉ ହେଲା, ସାର୍ ଖାଇଲେ ବାହାରିକି ବାବୁ ଚାଲି। ଆଉ ଗୋଟାଏ ମୋର ପୁଅ ଯେ ଦେଖ, ତାର ପୁଣି ଖାଇବିନି ତେଲ ଜିନିଷ, ବାସି ଜିନିଷ, ତା ପାଇଁ ରୁଟି ସନ୍ତୁଳା। ଆଉ ଗୋଟାଏ ଇଏ ରହିଛି ମେମ୍ବର ହେଇଗଲାଣି ଆମ ଘରେ ଯେ, ଯୋଉ ରୁଷା ତାର କାଲି ସଂକ୍ରାନ୍ତି ହେଇଥିଲା, ସଂକ୍ରାନ୍ତିରେ କୋଉଠୁ ଆପେ ଆଇଁଷ ଦୋକାନ ଖୋଲା ହେଇଥିବ, ଆପେ ଦିଆହବ ଆଇଁଷ ଖାଇବ। ଦେଖୁନା କେମିତି ଖାଦ୍ୟ ତାର କାଲିଠୁ ଥୁଆ ହେଇଛି। ପିମ୍ପୁଡ଼ି ବେଡ଼ି ଯିବେ, ତାକୁ ପୁଣି ହଳଦୀ ପକାଇ ଯତ୍ନରେ ତ ତାକୁ ଖାଉନି, ଏଠି ଡାକି ଦେଇକି ଦଉଛି ତାକୁ ଖାଉନି, କିଛି ଖାଉନି। ରୁଷା ଆଇଲେ ଅଣ୍ଡା କି ନହେଲେ ଚିକେନ ମଟନ ଇଏ ଭାରି ଖାଇଲା ବାଲା, ଶୁଖିଆ ହେଇଗଲାଣି ମୋ ବୋପାଲ। ଶୁଙ୍ଗିଦେ ଖାନା ଖାନା ହଉଛି କାଇଁ ଖାଉନୁ କିରେ? ଆରେ କାଇଁ ତୁ କାଇଁ ଖାଉନୁ, କାଇଁ ରୋଷେଇଛୁ, କୋଉଠୁ ଆସିବ ତୋ ପାଇଁ, କିଏ ଖୋଲିବ ଅଣ୍ଡା ଦୋକାନ? ହଁ ଭାରି ଅଣ୍ଡା ଖାଇଥିଲା ଇଏ। ସମସ୍ତଙ୍କର ଗୋଟେ ଗୋଟେ ଖାଇବା ଭେରାଇଟି। ଯା ପଳା, ଯା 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 ଯା, ସେ ଉପର ମହଲାକୁ ଯାଇ ପଳେଇ ଯା। ଆଉ ମାଉସୀ ତମେ ଖାଇଲଣି? କେତେବେଳେ ଖାଇବ? ମାଉସୀ କିଏ ଦେଲେ ସିନା ମାଉସୀ ଖାଇବ।